ରାଜ୍ୟରେ ତ ସବୁ ଛୁଆଙ୍କ ସ୍କୁଲ ଖୋଲିଗଲାଣି। ଆମ ରାଜ୍ୟରେ ଆମ ଛୁଆଙ୍କ ସ୍କୁଲ କେଉଁ ଦିନ ଖୋଲିବ? ଆମ ସରକାର କ'ଣ ନିଦ ଜଡ଼ା ତେଲ ଦେଇକି ଶୋଇପାରୁଛନ୍ତି? ନିଦ ଭାଙ୍ଗୁନି, ତାଙ୍କର କିଏ ଯାଉଛି ନା ବ୍ୟାଗ୍ କଲେ ବସ ଧରୁଛି? ଅନଲାଇନ୍ କ୍ଲାସ୍ ଉଠୁ ଗୋଟେ କ୍ଲାସ୍ ସେ ମୋବାଇଲରେ, ଆମର କ'ଣ ମେଟର ସେଠି ନା କ'ଣ ଆମର ତ ବାଉଁଶ କ'ଣ ଟାୱାର ନା ଫାୱାର ଆମେ ତେଣୁ ଗଧରୁ ଗଧାଇଯାଉ, ସେଥିରେ କ'ଣ ଯାଉଛି? ଆମେ କୁଆଡ଼େ ହେଉଛି ଦେଶରେ ହେଉଛି ଭବିଷ୍ୟତ, ଆମ କୁଆଡ଼େ ଦେଶର ଏବେ ବିକାଶ। ଆମେ ସହରରେ ରହୁଛୁ ନା ଏସିରେ ଶୋଉଛୁ? ଆମେ ତ ହେଉଛି ଗାଁ ଗଳିର ଛୁଆ, ଆମ ସେ ତମର କନା ଫୁଲ ନା ଜମାରୁ କାମ ଦେବନି। ଦେଢ଼ ବର୍ଷ ହେଲା ଗୋଟେ ପାଲା ଲଗେଇଛନ୍ତି କରୋନା କରୋନା କରୋନା, ଆମ ସେ ତମର କନା ଫୁଲ ଜମା ଜମା କାମ ଦେବନି। ମ ସବୁ ଖୋଲା ମେଲା ଆମର ଏଗୁଡ଼ାକୁ ଖାଲି ଅଭିନୟ। ଆମ ଗାଁ ଗଳିର ଛୁଆ, ଆମ ସେ ତମର କରୋନା ଫୁରନା ଆମ ସେ ତମର କରୋନା ଫୁରନା ଜମାରୁ କାମ ଦେବନି। ମ ଆମେ ପା ନେଚୁରାଲ ପାଣି ପବନ ପଡ଼ୁଛୁ, ଆମ ସେ ତମର କରୋନା ଫୁରନା ଜମାରୁ କାମ ଦେବନି। ମ ଆମ ୟୁନିଟି ପାୱାର ବହୁତ ଅଧିକ, ଆମକୁ ଟୋଟାଲ କାମ ଦେବନି ସେସବୁ। ସାର୍ ମ୍ୟାଡ଼ାମ୍ ପ୍ଲିଜ୍, ଆମ ସରକାରଙ୍କୁ କହିକି ସ୍କୁଲ ଶୀଘ୍ର ଖୋଲି ଦିଅନ୍ତୁ, ନହେଲେ ଆମେ ବି ନାଇଁ ଚଡ଼ା ତେଲ ଟିକେ କିଛି କରିମୁ, ଆଉ ଘରେ ରହି କେତେ ମୋବାଇଲ ଟିପିମୁ, କେତେ ଖେଳିବୁ, କେତେ ମାଡ଼ ଗାଳି ଖାଇମୁ। ସାର୍ ମ୍ୟାଡ଼ାମ୍ ପ୍ଲିଜ୍, ଆମ ସରକାରଙ୍କୁ କହିକି ସ୍କୁଲ ଶୀଘ୍ର ଖୋଲି ଦିଅନ୍ତୁ।